ବଢ଼ୁଥିବା ଏଲ୍‌ପିଜି ଗ୍ୟାସ୍ ଦର ଓ କେତେକ ସ୍ଥାନରେ ସିଲିଣ୍ଡର ଯୋଗାଣରେ ସମସ୍ୟା ହେତୁ ବହୁ ପରିବାର ଇଣ୍ଡକ୍ସନକୁ ପସନ୍ଦ କରୁଛନ୍ତି। ଶୀଘ୍ର ରୋଷେଇ ଓ ସୁରକ୍ଷିତ ବ୍ୟବହାର ପାଇଁ ଲୋକେ ଏହା ଲୋକପ୍ରିୟ ହୋଇଉଠିଛି। କିନ୍ତୁ ସବୁ ପ୍ରକାର ଖାଦ୍ୟ ଏଥିରେ ରାନ୍ଧିବା ଠିକ୍ ନୁହେଁ। ପୁରୀ, ପକୁଡ଼ି, ବରା ଭଳି ଅଧିକ ତେଲରେ ଛଣା ଖାଦ୍ୟ ଇଣ୍ଡକ୍ସନରେ କରୁଥିବା ବେଳେ ଅଧିକ ସାବଧାନ ରୁହନ୍ତୁ। ଇଣ୍ଡକ୍ସନର ହିଟ୍ କଣ୍ଟ୍ରୋଲ ବହୁତ ଜଲଦି ହୋଇଥିବାରୁ ତେଲ ହଠାତ୍ ବେଶୀ ଗରମ ହୋଇପାରେ। ଏହାଦ୍ୱାରା ଖାଦ୍ୟ ପୋଡ଼ିଯିବା, ତେଲ ଛିଟିକିବା ଏବଂ ଛୋଟ ଦୁର୍ଘଟଣା ହୋଇପାରେ। ଇଣ୍ଡକ୍ସନରେ ଗ୍ୟାସ୍ ଚୁଲି ଭଳି ନିଆଁ ସିଧା ନ ଯିବାରୁ ରୁଟି ଭଲ ଭାବେ ଫୁଲେ ନାହିଁ। ତେଣୁ ଟେଷ୍ଟରେ ପାର୍ଥକ୍ୟ ଆସିପାରେ। ଅନେକ ଲୋକ ଇଣ୍ଡକ୍ସନରେ ରୁଟି କଲେ ରୁଟି କଠିନ ହେଉଛି ବୋଲି ଅଭିଯୋଗ କରିଥାନ୍ତି। ଡାଲି, ମାଂସ, ତରକାରୀ କିମ୍ବା କେଉଁ ଖାଦ୍ୟ କମ୍ ଆଞ୍ଚରେ ହୋଇଥାଏ ଧୀରେ ଧୀରେ, କିନ୍ତୁ ସେଗୁଡ଼ିକ ଇଣ୍ଡକ୍ସନରେ ସବୁବେଳେ ପାରମ୍ପରିକ ସ୍ୱାଦ ଦେଇନଥାଏ। କାରଣ ଏଠାରେ ତାପ ଗ୍ୟାସ୍ ଭଳି ସମାନ ଭାବରେ ଖୋଲା ଆଞ୍ଚ ମିଳେ ନାହିଁ। ବଡ଼ ପରିବାର ପାଇଁ ଅଧିକ ପରିମାଣରେ ଭାତ, ଡାଲି କିମ୍ବା ତରକାରୀ ରାନ୍ଧିବା ପାଇଁ ଇଣ୍ଡକ୍ସନ କେବେ ହେଲେ ସ୍ଲୋ ପଡ଼ିଯାଏ। ଛୋଟ ପରିମାଣ ଡେଲି କୁକିଂ ପାଇଁ ଏହା ଅଧିକ ଉପଯୁକ୍ତ। ସବୁବେଳେ ମ୍ୟାଗ୍ନେଟିକ୍ ବେସ୍ ଥିବା ଷ୍ଟିଲ୍ ବାସନ ହିଁ ୟୁଜ୍ କରନ୍ତୁ। ଆଲୁମିନିୟମ କିମ୍ବା ମାଟି ପାତ୍ର ଏଥିରେ କାମ କରିବ ନାହିଁ। ଏହା ସହିତ ଇଣ୍ଡକ୍ସନର ଅଧିକ ବ୍ୟବହାର କଲେ ଇଲେକ୍ଟ୍ରିକ୍ ବିଲ୍ ବଢ଼ିପାରେ। ତେଣୁ ଆବଶ୍ୟକତା ଅନୁଯାୟୀ ଉପଯୋଗ କରନ୍ତୁ। ଠିକ୍ ବାସନ ଓ ଠିକ୍ ରନ୍ଧନ ପଦ୍ଧତି ଅନୁସରଣ କଲେ ଇଣ୍ଡକ୍ସନ ସଙ୍କଟ ସମୟରେ ଘରୋଇ ରୋଷେଇର ଏକ ଭଲ ସାଥୀ ହୋଇପାରେ।